ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପାଳକ ତଥା ପ୍ରଭୁ ଯୀଶୁଙ୍କର ଜଣେ ଶିଷ୍ୟ ପୁନର୍ବାର ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟ ନେଇ ପହଞ୍ଚିଛି। ଆଉ ଆଜିର ବିଷୟ ମୁଁ ଆପଣମାନଙ୍କ ନିମନ୍ତେ ଆଣିଛି, ବାସ୍ତବରେ ପରମେଶ୍ୱର କି କୌଣସି ପ୍ରତିମାରେ ବାସ କରନ୍ତି? ଆଉ ଏହି ପ୍ରଶ୍ନର ଉତ୍ତରକୁ ଆମେ ବୁଝିବା ପାଇଁ ଆମେ ଈଶ୍ୱରଙ୍କର ବାକ୍ୟର ସମ୍ମୁଖୀନ ହେବାକୁ ପଡ଼ିବ। ଆମେ ଈଶ୍ୱରଙ୍କର ବାକ୍ୟର ଗଭୀରତା ମଧ୍ୟକୁ ଯାଇ ଆମେ ଖୋଜିକି ବାହାର କରିବା ବାସ୍ତବରେ ପରମେଶ୍ୱର ଏ ବିଷୟ ନେଇକି ତାହାଙ୍କର ପ୍ରତିକ୍ରିୟା କ'ଣ ଅଟେ। ସେଥିପାଇଁ ମୁଁ ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଗୋଟେ ଶାସ୍ତ୍ରାଂଶ ପାଠ କରି ଆଗକୁ ବଢ଼ିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ, ତାର 29 ପଦ, ସେଠାରେ ଏପରି ଲେଖାଯାଏ, ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମ୍ଭମାନଙ୍କର ଉଚିତ ନୁହେଁ। ତାର ଅର୍ଥ, ପରମେଶ୍ୱର ମନୁଷ୍ୟକୁ ତିଆରି କରିଅଛନ୍ତି ଆଉ ପରମେଶ୍ୱରଙ୍କର ରୂପ କି ପ୍ରକାର ଥିବା କଥା, ତାହା ଆଜି ପର୍ଯ୍ୟନ୍ତ ଜଗତର କୌଣସି ବ୍ୟକ୍ତି ପାଖରେ ତାର ପ୍ରକୃତ ପ୍ରତିଛବିଟି ନାହିଁ। କିନ୍ତୁ ଆଜି ପ୍ରତ୍ୟେକ ମନୁଷ୍ୟ ସେମାନଙ୍କର ବୁଦ୍ଧି ଅନୁସାରେ, ସେମାନଙ୍କର ଜ୍ଞାନ ଅନୁସାରେ ସେମାନେ ଖୋଜିବାର ଲାଗିଛନ୍ତି। ଆଉ ସେମାନଙ୍କର ବୁଦ୍ଧି ଯେତିକି, ସେମାନେ ସେତିକି ପରମେଶ୍ୱରଙ୍କର ଗୋଟେ ରୂପ ଦେବା ପାଇଁ ଚେଷ୍ଟା କରୁଅଛନ୍ତି। ଆପଣମାନେ ଦେଖିଥିବେ, ଆଜି ପ୍ରଭୁ ଯୀଶୁଙ୍କର ପ୍ରତିଛବି, ପ୍ରଭୁ ଯୀଶୁଙ୍କର ମୂର୍ତ୍ତି ଆପଣମାନେ ଅନେକ ଜାଗାରେ ଦେଖିଥିବେ। କିନ୍ତୁ ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ଯେଉଁମାନେ ସେଇ ମୂର୍ତ୍ତି କିମ୍ବା ପ୍ରତିଛବିର ବ୍ୟବହାର କରୁଛନ୍ତି, ସେମାନେ ଥରେଟେ ମଧ୍ୟ ନିଜକୁ ପଚାରି ନାହାନ୍ତି, ପ୍ରକୃତରେ ପ୍ରଭୁ ଯୀଶୁ କି ଏ ପ୍ରକାର ଦିଶୁଥିଲେ? କିନ୍ତୁ ଆଜି ମାର୍କେଟରେ ଯାହା ମିଳୁଛି, ତାକୁ ଧରିକି ଲୋକମାନେ ଆଗକୁ ବଢୁଛନ୍ତି। ତେବେ ଏଠାରେ ପରମେଶ୍ୱରଙ୍କର ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଆମ୍ଭେମାନେ ଈଶ୍ୱରଙ୍କ ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ତା ପୂର୍ବରୁ ଆଉ ଗୋଟେ ବିଷୟ ମୁଁ ପଢିକି ଏଠାରେ ଆଗକୁ ବଢିବି। 17 ଅଧ୍ୟାୟର 24 ପଦରେ ଲେଖାଯାଇଛି, ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି। ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ। ତା ଅର୍ଥ ଏଠାରେ କ୍ଲିୟର ଲେଖାଯାଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ଏକ ସ୍ପଷ୍ଟତାକୁ ଏଠାରେ ପ୍ରାପ୍ତ ହେଇପାରୁଛୁ ଯେ ପରମେଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ପରମେଶ୍ୱର ସମସ୍ତ ବିଷୟକୁ ସୃଷ୍ଟି କରିଅଛନ୍ତି। ଆଉ ସେ କି ପ୍ରକାରେ କୌଣସି ହସ୍ତ ନିର୍ମିତ ମନ୍ଦିର କିମ୍ବା ହସ୍ତ ନିର୍ମିତ କୌଣସି ପ୍ରତିମାରେ ସେ ବାସ କରିପାରିବେ? ଆଉ ପରମେଶ୍ୱର ଆପଣାର ପରିଚୟକୁ ସେ ଏ ପ୍ରକାର କହନ୍ତି ଯେ ସ୍ୱର୍ଗ ଆମର ସିଂହାସନ, ପୃଥିବୀ ଆମର ପାଦପୀଠ। ଆଉ ଏ ପ୍ରକାର ଭୟଙ୍କର ପରମେଶ୍ୱର ନିମନ୍ତେ ତୁମେ କି ପ୍ରକାର ଗୃହ ନିର୍ମାଣ କରିବ, ତାହା ପରମେଶ୍ୱର ପଚାରନ୍ତି। ଏ ପ୍ରକାର ପରମେଶ୍ୱର ନିଜର ସତ୍ୟତାକୁ, ନିଜର ଅସ୍ତିତ୍ୱକୁ ମନୁଷ୍ୟ ଆଗରେ ପ୍ରକାଶ କରିଅଛନ୍ତି। କିନ୍ତୁ ଆଜି ମନୁଷ୍ୟ ପରମେଶ୍ୱରଙ୍କର ଏ ବାସ୍ତବ ଚିତ୍ରକୁ ବୁଝି ନ ପାରି, ପରମେଶ୍ୱରଙ୍କର ଉପସ୍ଥିତିର ବାସ୍ତବତାକୁ ବୁଝି ନ ପାରି ଆଜି ସେ ନିଜର ବୁଦ୍ଧି ଅନୁସାରେ କାମ କରୁଛି। ଆଉ ମୁଁ ଏହା ବିଶ୍ୱାସ କରେ, ଏ ପ୍ରକାର ଏ ମନୁଷ୍ୟର କଳ୍ପନା କେବେ ମଧ୍ୟ ସଫଳୀକୃତ ହେଇପାରିବ ନାହିଁ। ତେଣୁକରି ପ୍ରିୟମାନେ, ଯେତେବେଳେ ପରମେଶ୍ୱର ମନୁଷ୍ୟମାନଙ୍କୁ ତିଆରି କଲେ ଆପଣା ପ୍ରତିମୂର୍ତ୍ତି ଆଉ ସାଦୃଶ୍ୟରେ, ମନୁଷ୍ୟମାନେ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କଲେ। ସେତେବେଳକୁ ପରମେଶ୍ୱର ବ୍ୟକ୍ତି ଠାରୁ ଗୋଟେ ପରିବାର, ପରିବାର ଠାରୁ ଗୋଟେ ଜାତିକୁ ସେ ମନୋନୀତ କଲେ। ଆଉ ଗୋଟିଏ ଜାତିକୁ ଯେତେବେଳେ ସେ ମନୋନୀତ କଲେ, ଇସ୍ରାଏଲୀୟ ଗୋଷ୍ଠୀକୁ, ଇସ୍ରାଏଲୀୟ ଗୋଷ୍ଠୀକୁ ସେ କି ପ୍ରକାର ପରମେଶ୍ୱରଙ୍କର ଉପାସନା କରିବେ, ତାହା ସେ ସେମାନଙ୍କୁ ଶିକ୍ଷା ଦେଲେ। ଆଉ ସେମାନଙ୍କୁ ଏହା କହିଲେ ଯେ ତୁମ୍ଭେ ଆପଣା ଉଦ୍ଦେଶ୍ୟରେ କୌଣସି ପ୍ରତିମା ତିଆରି କରିବ ନାହିଁ କିମ୍ବା ତାହାକୁ ପ୍ରଣାମ କରିବ ନାହିଁ ବୋଲି କହିଲେ। ମନୁଷ୍ୟମାନଙ୍କୁ ଆଜି ଏହି ସତ୍ୟତା ଜାଣିବା ଦରକାର। ପରମେଶ୍ୱର ନିଜେ କହୁଛନ୍ତି ଯେ ତୁମେ ଆପଣା ଉଦ୍ଦେଶ୍ୟରେ କୌଣସି ପ୍ରତିମା ତିଆରି କରିବ ନାହିଁ। ତାହେଲେ ଏଠି ସ୍ପଷ୍ଟ ହୋଇପାରୁଛୁ ପ୍ରିୟମାନେ, ପରମେଶ୍ୱର ଆଉ ପ୍ରତିମା ମଧ୍ୟରେ ଗୋଟେ ବିଶେଷ ବ୍ୟବଧାନ ରହିଯାଇଛି। ଆଉ ପରମେଶ୍ୱର କୋଉଠି ନା କୋଉଠି ଚାହାନ୍ତି ନାହିଁ ଯେ ମନୁଷ୍ୟମାନେ ପରମେଶ୍ୱରଙ୍କର ପ୍ରତିଛବିକୁ ବା ପରମେଶ୍ୱରଙ୍କର ଗୋଟେ ଆକୃତିକୁ ସେମାନେ ତିଆରି କରି ନିଜ ଉଦ୍ଦେଶ୍ୟରେ ପୂଜା କରନ୍ତୁ, ତାହା କେବେ ପରମେଶ୍ୱର ଚାହାନ୍ତି ନାହିଁ। ଆଉ ପରମେଶ୍ୱର ସେ ଏହା ମଧ୍ୟ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରୁଛି, ତାହେଲେ ସେ ବ୍ୟକ୍ତି ପାପ କରୁଅଛି। ଆଉ ପରମେଶ୍ୱରଙ୍କର ବାକ୍ୟରେ ସିଧାସଳଖ ଯେଉଁମାନେ ଏ ପ୍ରକାର ପ୍ରତିମା ନିର୍ମାଣ କରି ଆଜି ପରମେଶ୍ୱରଙ୍କର ବଦଳରେ ସେ ପ୍ରତିମା ଗଣକୁ ପୂଜା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଣ୍ଡର ଯୋଗ୍ୟ ଅଟନ୍ତି। ଆଉ ନିଶ୍ଚିତ ଭାବରେ ପରମେଶ୍ୱର ସେମାନଙ୍କର ମନ ପରିବର୍ତ୍ତନର ଅପେକ୍ଷା କରିଅଛନ୍ତି। ତେଣୁକରି ତ ଶାସ୍ତ୍ରରେ ସେ ଆମ୍ଭମାନଙ୍କର ମନ ପରିବର୍ତ୍ତନର ଅପେକ୍ଷା କରିଅଛନ୍ତି ବୋଲି ଲେଖାଯାଏ। ଆଉ ଯଦି କୌଣସି ବ୍ୟକ୍ତି ପରମେଶ୍ୱରଙ୍କୁ ନ ପୂଜା କରି, ପରମେଶ୍ୱରଙ୍କର ଆରାଧନା ନ କରି, ପରମେଶ୍ୱରଙ୍କର ପ୍ରଶଂସା ନ କରି, ଯଦି କୌଣସି ନିଜର ବିବେଚନା ଅନୁସାରେ, ନିଜର ବୁଦ୍ଧି ଅନୁସାରେ, ନିଜର ଜ୍ଞାନ ଅନୁସାରେ ଯଦି ସେ ପରମେଶ୍ୱରଙ୍କର ବଦଳରେ କିଛି ଆକୃତି ବା ପ୍ରତିମା ତିଆରି କରୁଛି, ତାହେଲେ ସେଇ ବ୍ୟକ୍ତି କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ବାଇବେଲରେ ଲେଖାଯାଇଛି। ତେଣୁକରି ମୋର ପ୍ରିୟମାନେ, ଆଜି ଯଦି ଆମେ ଚିନ୍ତା କରୁଛୁ, ଆଜି ଯଦି ଆମେ ଏ ପ୍ରକାର ବିଷୟକୁ ନେଇକି ଆଗକୁ ବଢିବା ପାଇଁ ଚାହୁଁଛୁ, ତାହେଲେ ଆଜି ଆମେ ସ୍ପଷ୍ଟ ହେବା ଦରକାର। ପରମେଶ୍ୱର ଚାହାନ୍ତି ନାହିଁ ଏ ପ୍ରକାର ଗୋଟେ ବିଷୟ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରୁ। ପରମେଶ୍ୱର ଚାହାନ୍ତି ନାହିଁ ଯେ ଏପରି ଗୌରବରେ ପରିପୂର୍ଣ୍ଣ ପରମେଶ୍ୱର, ସେଇ ପରମେଶ୍ୱରଙ୍କୁ ଭୁଲି ଯାଇ ସେମାନେ କୌଣସି ଏକ ପ୍ରତିମାର ସେବା କରନ୍ତୁ। ତାହା ଏ ପ୍ରକାରେ ପରମେଶ୍ୱରଙ୍କର ଲୋକମାନଙ୍କ ଠାରୁ ପରମେଶ୍ୱର ଚାହାନ୍ତି ନାହିଁ। ତେଣୁକରି ମୋର ପ୍ରିୟମାନେ, ମୁଁ ଆଶା କରୁଛି ଏଥିରୁ ଆପଣମାନେ ସ୍ପଷ୍ଟ ହେଇଯାଇଛନ୍ତି। ଯେଉଁମାନେ ଆଜି ପରମେଶ୍ୱରଙ୍କର ବଦଳରେ ପ୍ରତିମାର ପୂଜା କରୁଛନ୍ତି, ଆପଣା ଉଦ୍ଦେଶ୍ୟରେ ଖୋଦିତ ପ୍ରତିମାଗଣ ତିଆରି କରି ତାର ଉପାସନା କରୁଅଛନ୍ତି, ତାହେଲେ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଏପରି କହେ ଯେ ସେମାନେ ସେମାନଙ୍କ ପରି ହେଇଯିବେ। ଯେଉଁମାନେ ପ୍ରତିମାର ପୂଜା କରନ୍ତି, ସେମାନେ ପ୍ରତିମାର ତୁଲ୍ୟ ହେଇଯିବେ। ଅର୍ଥାତ୍ ପ୍ରତିମାର ଆମେ କଣ ଦେଖିପାରୁଛୁ? ପ୍ରତିମା ହଉଛି ନିର୍ଜୀବ। ପ୍ରତିମା ତାର ଆଖି ଆମେ ତିଆରି କରୁଛୁ, କିନ୍ତୁ ତାର ଦୃଷ୍ଟି ଶକ୍ତି ନଥାଏ। ତାର କାନକୁ ଆମେ ତିଆରି କରୁଛୁ, କିନ୍ତୁ ତାର କୌଣସି ଶ୍ରବଣ ଶକ୍ତି ନଥାଏ। ମୁଖକୁ ଆମେ ତିଆରି କରୁଛୁ, କିନ୍ତୁ ତାର କୌଣସି ଶବ୍ଦ ଉଚ୍ଚାରଣ କରିବାର ଶକ୍ତି ନଥାଏ। ଅର୍ଥାତ୍ ଆମେ ଯଦି ଏ ପ୍ରକାର ଏକ ମୂର୍ତ୍ତି ତିଆରି କରି, ଏ ପ୍ରକାର ଏକ ପ୍ରତିମା ତିଆରି କରି ପରମେଶ୍ୱରଙ୍କର ବଦଳରେ ଯଦି ତା ପାଖରେ ଯାଇ ନିଜେ ଆମେ ନିଜର ଗୁହାରିକୁ ରଖୁଛୁ, ତାହେଲେ ସେ କଣ ଆମର ଶୁଣିପାରିବ? ଯାହା ନିକଟରେ ଆମେ ଗୁହାରୁଛୁ, ତାର ତ କାନ ଅଛି ସତ, କିନ୍ତୁ ସେ ଶ୍ରବଣ କରିପାରେ ନାହିଁ, ସେ ଶୁଣିପାରେ ନାହିଁ। ମୋର ପ୍ରିୟମାନେ, ଯାହା ନିକଟରେ ଆମେ ନିଜକୁ ନିଜର ଅବସ୍ଥାକୁ ଦେଖାଇବା ପାଇଁ ଚାହୁଁଛୁ, ତା ନିକଟରେ ଆମେ ଯାଇକି କହିପାରୁ, ଆମେ ଦେଖାଇ ପାରୁ, କିନ୍ତୁ ସେ ଆମକୁ ଦେଖିପାରିବ ନାହିଁ। ତାର ଆଖି ତ ଅଛି, କିନ୍ତୁ ସେ ଆମକୁ ଦେଖିପାରେ ନାହିଁ। ଆଉ ଯଦି ଆମମାନଙ୍କର ଦୁଃଖରେ ସେ ଗୋଟେ ସାନ୍ତ୍ୱନା ହେବ ବୋଲି ଭାବୁଛୁ, ଆଉ ଯାଇକି ଯଦି ଆମେ ଏ ପ୍ରକାରେ ତା ନିକଟରେ ଆମର ଦୁଃଖକୁ ଗୁହାରୁଛୁ, ତାହେଲେ ତାର ମୁଖ ତ ଅଛି, କିନ୍ତୁ ସେ କୌଣସି ପ୍ରକାରେ କଥା କହିପାରିବ ନାହିଁ, ଆମକୁ ସାନ୍ତ୍ୱନା ଦେଇପାରିବ ନାହିଁ। ତେଣୁକରି ପ୍ରିୟମାନେ, ଆମେ ଜାଣିବା ଦରକାର ପରମେଶ୍ୱର କୌଣସି ମନୁଷ୍ୟ ତିଆରି କରିଥିବା ପ୍ରତିମାରେ ବାସ କରନ୍ତି ନାହିଁ। ଯେହେତୁ ପରମେଶ୍ୱର ନିଜେ ହିଁ ମନା କରିଛନ୍ତି ଏ ପ୍ରକାର ବିଷୟ କରିବା ପାଇଁ, ଆଉ ଏ ପ୍ରକାର ଲୋକ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ ବୋଲି କହିଛନ୍ତି। ଏ ପ୍ରକାର ପ୍ରତିମା ପୂଜା କରିବା ଲୋକ ପାପ କରନ୍ତି ବୋଲି ସେ କହିଅଛନ୍ତି। ତେଣୁକରି ଆଜି ଆମର କର୍ତ୍ତବ୍ୟ ହେଉଛି ବିବେଚନାକୁ ଆମେ ପଛରେ ପକାଇ ପରମେଶ୍ୱର ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି, ଆଉ ପରମେଶ୍ୱରଙ୍କ ଶାସ୍ତ୍ର ଆମମାନଙ୍କୁ କି ଶିକ୍ଷା ଦିଏ, ସେଇ ସତ୍ୟତାକୁ ଆମେ ଜାଣିକି ଆଗକୁ ବଢିବା ଦରକାର ଅଛି। ଆଉ ବାକ୍ୟରେ କୁହାଯାଏ, ତୁମେମାନେ ହଉଛ ଈଶ୍ୱରଙ୍କର ମନ୍ଦିର। ପ୍ରିୟମାନେ, ମନ୍ଦିର ସେଇ ଅଟେ ଯେଉଁ ଯିଏକି ଜୀବିତ ପରମେଶ୍ୱରଙ୍କର ଗୋଟେ ଜୀବିତ ବାସସ୍ଥାନ। ଆଉ କୌଣସି ମନ୍ଦିର ଜୀବିତ ନୁହେଁ, କିମ୍ବା କୌଣସି ମୂର୍ତ୍ତି ବା ପ୍ରତିମା ଜୀବିତ ନୁହେଁ। ଆଉ ଏପରି ନିର୍ଜୀବ ବସ୍ତୁରେ ପରମେଶ୍ୱର କେବେ ମଧ୍ୟ ବାସ କରନ୍ତି ନାହିଁ। ତେବେ ମୁଁ ଆଶା କରୁଛି ଏଥିରୁ ଆପଣମାନେ ସ୍ପଷ୍ଟ ହେଇପାରିଥିବେ ଯେ ପରମେଶ୍ୱର କୌଣସି ପ୍ରତିମାରେ ବାସ କରନ୍ତି ନାହିଁ, ବରଂ ସେ ମନୁଷ୍ୟର ମନ ପରିବର୍ତ୍ତନର ଅପେକ୍ଷା କରି ତା ମଧ୍ୟରେ ସେ ବାସ କରିବା ପାଇଁ ଚାହାନ୍ତି। ଆଉ ଏ ପ୍ରକାରେ ଜଣେ ବ୍ୟକ୍ତି ଠାରୁ ଅନ୍ୟ ଜଣ ଠାରେ ସେ ବାସ କରି ସର୍ବତ୍ର ବ୍ୟାପିବାକୁ ଚାହାନ୍ତି। ପରମେଶ୍ୱର ଆମମାନଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.